ତମର ଆଡେ କହିଦବ ଯୋଉ ଅର୍ଣ୍ଣ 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 ନା ବରୁଣ ନା କାର୍ଯ୍ୟକ୍ରମ କଣ କହିବେ ସଭାପତି ବର୍ତ୍ତମାନ ଯୋଉ କୋଭିଡ-19 ମାନେ ଯୋଉ କରୋନା ଭାଇରସ ବର୍ତ୍ତମାନ ଯୋଉ ଆତଙ୍କ ସୃଷ୍ଟି କରୁଛି ସାରା ବିଶ୍ୱରେ ସାରା ବିଶ୍ୱ ବର୍ତ୍ତମାନ ଦୋହଲି ସାରିଲାଣି। ତ ବର୍ତ୍ତମାନ ଲୋକ ଏଇ ଯୋଉ ମହାମାରୀରେ ବହୁତ ଆତଙ୍କିତ। ତ ଆମେ ଛେଣ୍ଡିପଦା ଯୁବ ମଞ୍ଚ ତରଫରୁ ଆମେ ସାଧାରଣ ଲୋକଙ୍କୁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆଉ ଏଠି ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ, ତା ସହିତ ସାବୁନ ଆଉ ସର୍ଫ ବି ଲୋକଙ୍କୁ ଦେଉଛୁ। ସେ ପ୍ରତିଦିନ 10ରୁ 20 ଥର 20 ମିନିଟ୍ ଲେଖା ହାତକୁ ପରିଷ୍କାର କରିବେ ଆଉ ନିଜ ପରିଷ୍କାର ରହିବେ, ନିଜ ପରିବେଶକୁ ସେ ପରିଷ୍କାର ପରିଚ୍ଛନ୍ନ ରଖିବେ ଆଉ ସେ ଘରେ ସବୁବେଳେ ରହିବେ। ପ୍ରଶାସନର ଯୋଉ ଗାଇଡଲାଇନ୍ ଅଛି, ଯୋଉ ନିୟମ ହେଇଛି ତାକୁ ସେ ଅକ୍ଷର ଅକ୍ଷରେ ପାଳନ କରିବେ ବୋଲି ଆମେ ଲୋକଙ୍କୁ ଆମେ ଏଇ ସୂଚନା ଯୁବ ମଞ୍ଚ ତରଫରୁ